ନଥିଲା ବାଲାଙ୍କ ଲାଜ ଢାଙ୍କିବ ଥିଲା ବାଲାଙ୍କ ବଳକା ବସ୍ତ୍ର ବିଏମ୍ସିର ନିଆରା ଅଭିଯାନ ବୁଲିବ କାଇଣ୍ଡନେସ୍ ଅନ୍ ହ୍ୱିଲ୍ର ସ୍ୱତନ୍ତ୍ର ବସ୍ ବାଣ୍ଟିବ ଗରିବ ଅସହାୟଙ୍କୁ ବସ୍ତ୍ର ଦୈନିକ 70,500 ବସ୍ତ୍ର ବାଣ୍ଟିବାକୁ ଲକ୍ଷ୍ୟ ସ୍ମାର୍ଟ ସିଟିରେ ଗରିବ ଅସହାୟଙ୍କ ପାଖରେ ରହିବନି ବସ୍ତ୍ରର ଅଭାବ ନଥିଲା ବାଲାଙ୍କ ଲାଜ ଢାଙ୍କିବ ଥିଲା ବାଲାଙ୍କ ବଳକା ବସ୍ତ୍ର ଏନେଇ ଆଜି ବିକାଶ ଏନ୍ଜିଓ ସଂସ୍ଥା ସହାୟତାରେ ବିଏମ୍ସି ପକ୍ଷରୁ ରାଜଧାନୀ ଭୁବନେଶ୍ୱରର ୟୁନିଟ୍ 4 ମଧୁସୂଦନ ନଗରରେ ଉଦ୍ଘାଟିତ ହୋଇଛି କାଇଣ୍ଡନେସ୍ ହବ୍ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଉପସ୍ଥିତିରେ ପୌର ପ୍ରଶାସକ ସଂଗ୍ରାମଜିତ୍ ନାୟକ ଏହାର ଉଦ୍ଘାଟନ କରିଛନ୍ତି ଏହାର ଉଦ୍ଦେଶ୍ୟ ରହିଛି ଗରିବ ଅସହାୟଙ୍କୁ ବସ୍ତ୍ର ବଣ୍ଟନ ଏହି ଅଭିଯାନରେ ରାଜଧାନୀରେ କାଇଣ୍ଡନେସ୍ ଅନ୍ ହ୍ୱିଲ୍ ନାମକ ସ୍ୱତନ୍ତ୍ର ବସ୍ ଚାଲିବାକୁ ଥିବାବେଳେ ଏହି ବସ୍ ମାଧ୍ୟମରେ ଗରିବଙ୍କୁ ବସ୍ତ୍ର ବଣ୍ଟାଯିବ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମେ ଦେଖିଲୁ ଦୁଇଟା ଇସ୍ୟୁ କି ପ୍ରଥମେ ତ ବହୁତ ଲୋକ ଯାହାର ଟିକେ ପୁରୁଣା କପଡ଼ା ହେଉଥିଲା ତାକୁ ଜଷ୍ଟ ଥ୍ରୋ କରିଦେଉଥିଲେ ଆଣ୍ଡ ଏଇଟା ଆମର ୱେଷ୍ଟରେ ଆସୁଥିଲା ଆଣ୍ଡ ତାପରେ ସେଇଟା ପୁରା ୱେଷ୍ଟ ହୋଇଯାଉଥିଲା ତ ଏଇଟା ଗୋଟେ ରିସାଇକ୍ଲିଂର ରିୟୁଜ୍ର ଗୋଟେ ମେଥଡ୍ ଅଛି ସେକେଣ୍ଡଲି ଆମେ ଦେଖିଲୁ କି ବହୁତ ଜାଗାରେ ଇଏ ଯେଉଁ କ୍ୱାଲିଟି ଅଫ୍ କ୍ଲଥ୍ ଆମେ ୱେଷ୍ଟେଜ୍ରେ ପାଉଥିଲୁ ଦ୍ୟାଟ୍ କ୍ୟାନ୍ ବି ୟୁଟିଲାଇଜ୍ ଫର୍ ସମ୍ ଅଫ୍ ଦ କାଟେଗୋରି ଅଫ୍ ଦ ପିପଲ୍ ଇନ୍ ଭୁବନେଶ୍ୱର ତ ସେ ତାହାକୁ ଧ୍ୟାନରେ ରଖିକରି ଆମେ ଏଇଟା ଆରମ୍ଭ କରିଛୁ ଆଣ୍ଡ ଆମେ ଦେଖିଲୁ କି ବହୁତ ଲୋକ ବି ବହୁତ ଆଗ୍ରହୀ ଅଛନ୍ତି କି ତାଙ୍କର ଯେଉଁ କିଛି ଓଲ୍ଡ କ୍ଲଥ୍ସ ଅଛି ତାକୁ ଡୋନେଟ୍ କରିବା ପାଇଁ ଏଇ କାର୍ଯ୍ୟକ୍ରମ ହେଲା ଏ ସମସ୍ତ ଭିତ୍ତିଭୂମି ଭୁବନେଶ୍ୱର ମହାନଗର ନିଗମ ଯୋଗାଇ ଦେଇଛି କିନ୍ତୁ ଏହାକୁ ଗୋଟେ ଅନୁଷ୍ଠାନ ଜରିଆରେ କାର୍ଯ୍ୟ କରାଯିବ 17,500 ପ୍ରତି ମାସରେ ମିନିମମ୍ ସେ ଅନୁଷ୍ଠାନକୁ ଦିଆଯାଇଛି ସେ ଯୋଗାଇବ ଏଥିପାଇଁ ମଧ୍ୟ ଗୋଟେ ବସ୍ ଯୋଗାଇ ଦିଆଯାଇଛି ସେ ପ୍ରତ୍ୟେକ ବସ୍ତିକୁ ଯିବ ନିଜ ଇଚ୍ଛା ଅନୁସାରେ ସେମାନେ ବାଛିକିରି ପ୍ରତ୍ୟେକ ଲୋକ ଯାହାର ଦରକାର ଯେମିତି ଆହାର କାର୍ଯ୍ୟକ୍ରମ ଯାହାର ଇଚ୍ଛା ଯାହାର ଦରକାର ଏଠି କାହାକୁ ମାନେ ମନା କରାଯାଇନି କେହି ନେବେନି ଯାହାର ଇଚ୍ଛା ଏବଂ ଯାହାର ଆବଶ୍ୟକତା ରହିଛି ସେ ବସ୍ ଭିତରକୁ ଆସିବେ ବା ଏଠିକୁ ଆସିବେ ବିଭିନ୍ନ ୱାର୍ଡ ଅଫିସକୁ ଯାଇକି ନିଜ ଇଚ୍ଛା ଅନୁସାରେ ବସ୍ତ୍ର ନେବେ ପ୍ରଥମ ପର୍ଯ୍ୟାୟରେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ବଳକା ବସ୍ତ୍ର ସଂଗ୍ରହ କରାଯିବା ସହିତ କାଇଣ୍ଡନେସ୍ ହବ୍ ଅଣାଯିବ ସେଠାରେ ତାକୁ ସଫା କରି ସ୍ୱତନ୍ତ୍ର ବସ୍ ମାଧ୍ୟମରେ ଗରିବଙ୍କୁ ବଣ୍ଟାଯିବ ଏହି ଅଭିଯାନ ମାଧ୍ୟମରେ ଦୈନିକ 17,500 ବସ୍ତ୍ର ବଣ୍ଟାଯିବାକୁ ବିଏମ୍ସି ପକ୍ଷରୁ ଲକ୍ଷ୍ୟ ରଖାଯାଇଛି ଯେଉଁଥିପାଇଁ ବିଏମ୍ସି ପକ୍ଷରୁ ମାସିକ 1,40,000 ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଛି ଲୁଗା ଘରେ ତ ରହିକି ବହୁତ ମାନେ ଇଏ କରୁଛି ସେଗୁଡ଼ାକ ଆଲମାରିରେ ରହୁଛି ଅଯଥା ଆମକୁ ଇଏ କରୁଛି କାହାକୁ ଦେଲେ ଆମକୁ ସେଇଟା ଖୁସିର କଥା ଏଇଟା ଆଉ କିଛି ତ ଲୋକ ପାଆନ୍ତୁ ଦେଖିଲୁ ଘରେ ତ ପାଖରେ ଆମେ ଦେଖିଲୁ ସେଇଟା ତାପରେ ମନକୁ ମୋତେ ଡୋନେଟ୍ଟା ବହୁତ ଭଲ ଲାଗେ ବର୍ତ୍ତମାନ ମଧୁସୂଦନ ନଗରରେ ପ୍ରଥମ ହବ୍ ଖୋଲାଯାଇଥିବା ବେଳେ ଆଗକୁ ରାଜଧାନୀର ବିଭିନ୍ନ ସ୍ଥାନରେ ଏଭଳି ହବ୍ ଖୋଲାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି ଅନ୍ୟପଟେ ବିଏମ୍ସିର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ଟିଭି।